ଗରୁଡ଼ ସେବା ସଂଗଠନ ଆଜି ସୁନ୍ଦର କାମଟିଏ କରିବାକୁ ଯାଉଛି। ଢେଙ୍କାନାଳ ଜିଲ୍ଲା ବିରାଶାଳ ଗ୍ରାମର ଆମ ଏ ଗୋମାତାଟି ଏତେ କଷ୍ଟ ଯନ୍ତ୍ରଣା ପାଉଛି ଆଉ ସେ ସବୁଦିନ ମରଣ ସାଙ୍ଗରେ ଲଢ଼େଇ କରୁଛି। ଭଗବାନ କରନ୍ତୁ ଏଭଳି କଷ୍ଟ ଦେୟ ଆଉ କାହାକୁ ନ ମିଳୁ। ଗରୁଡ଼ ସେବା ସଂଗଠନର ସଦସ୍ୟ ଭାଇମାନେ ଆସି ପୂର୍ବ ଦିନରେ ସେବା କରି ଯାଇଥିଲେ। ଆଜି ମଧ୍ୟ ଆସିଛନ୍ତି ସେ ସେବା କରିବା ପାଇଁ। ଯାହା ହଉ, ତମେ ଗୁରୁ ସେବା କରୁଛ, ଗୁରୁ ମାତା, ଗୁରୁ ସେବା। ଆଉ ଏତିକି ଆଶୀର୍ବାଦ ଥାଉ, ଆଗକୁ ଆଗକୁ ଚାଲ। ଆମ ଗୋମାତା ପାଇଁ ମୁଁ ଟିକେ କହିବାକୁ ଚାହୁଁଛି। ଆମକୁ ଆମ ଗୋମାତା ଏତେ ଉପକାର ଦଉଛି। କ୍ଷୀର ଦଉଛି, ଦହି ଦଉଛି, ଛେନା ବି ଦଉଛି ଆଉ ଗୋମାତା ଗୋବର ବି ଆପଣଙ୍କର ସବୁଥିରେ କାମରେ ଲାଗିଥାଏ। ଆମେମାନେ ବି ତାଙ୍କରି ସାହାଯ୍ୟରେ ହଳ ଧରି ଚାଷ କରି ଖାଦ୍ୟର ସଂଗ୍ରହ କରିଥାଉ। ଆପଣ ଯଦି ଗୋମାତା ସେବା କରୁଛନ୍ତି, ଆପଣଙ୍କର ମଙ୍ଗଳମୟ ହେବ ଏବଂ ଆପଣଙ୍କର ପରିବାରର ମଙ୍ଗଳମୟ ହେବ। ହଁ, ଆସନ୍ତୁ ଦେଖିବା ଆମ ଅଜିତ ସାମଲ କିଭଳି ସୁନ୍ଦର ଭାବରେ ଗୋମାତାର ସେବା କରୁଛନ୍ତି। କୁନୁ ପୃଷ୍ଟି ଅତି ସୁନ୍ଦର ଭାବରେ କଣ୍ଟ୍ରୋଲ କରି ରଖିଛନ୍ତି ଆମ ଗୋମାତାକୁ ଶିଙ୍ଗ ଦ୍ୱାରା ଏବଂ ହଦିଆ ବାବୁ ଲାଞ୍ଜ ଧରି ରେଡ଼ି ଅଛନ୍ତି। ଆମ ଗୋମାତା ଡକ୍ଟର ଇଞ୍ଜେକ୍ସନ ରେଡ଼ି କରିସାରିଲେଣି। ବର୍ତ୍ତମାନ ଇଞ୍ଜେକ୍ସନ ଦିଆଯିବ। ଆମ ଗୋମାତାଟି ଜଲ୍ଦି ଠିକ୍ ହେଇଯିବା ପାଇଁ ପ୍ରୟାସ ଚାଲିଛି। ହାପି ଭାଇ, ଆପଣ ଟିକେ ଆସି ଲାଞ୍ଜକୁ ଟିକେ ଧରି ଦିଅନ୍ତୁ। ଆମ ଡକ୍ଟର ସାର୍ଙ୍କୁ ସଂଗଠନ ତରଫରୁ ଧନ୍ୟବାଦ। ଆମ ଖବର ପାଇ ସେ ଜଲ୍ଦି ଆସିଯାଇଛନ୍ତି। ବର୍ତ୍ତମାନ 2 ନମ୍ବର ଇଞ୍ଜେକ୍ସନଟି ଦିଆଯାଉଛି ଗୋମାତାକୁ। ହାପି ଭାଇ ବି ତାଙ୍କ ଲାଞ୍ଜକୁ ଧରି ସାରିଲେଣି। ଆମ ଡକ୍ଟର ସାର୍ କହିଛନ୍ତି, ତମ ସଂଗଠନକୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ବିଚାର ନେଇ ଆପଣଙ୍କର ସଂଗଠନ କାମ କରୁଛି। ନିଶ୍ଚିତ ଗୋମାତାର ଆଶୀର୍ବାଦ ରହିବ। ହଁ, ବର୍ତ୍ତମାନ ଆଜିର ଟ୍ରିଟମେଣ୍ଟ ସରିଯାଇଛି। ପୁଣି ଆସନ୍ତାକାଲି ସେବା କରାଯିବ। ଆପଣଙ୍କ ପାଖରେ ଯଦି ଗୋମାତାଟିଏ ଅଛି, ତାକୁ ଖାଦ୍ୟ ଦିଅନ୍ତୁ, ତାକୁ ସେବା କରନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳମୟ ହେବ। ମାଉସୀ ଆମର ମା ସମାନର, ସେ ଅତି ସୁନ୍ଦର କଥାଟିଏ କହିଛନ୍ତି। ଯାହା ହଉ, ସଂଗଠନ ତରଫରୁ ମାଉସୀ ମାକୁ ଆମର ଅଶେଷ ଅଶେଷ ଧନ୍ୟବାଦ ସହିତ ପ୍ରଣାମ।